ଗୋଟେ ଗୌରବର ବିଷୟ କି ଜଣେ ଏ ପବିତ୍ର ସତ୍ୟବାଦୀ ମାଟିରୁ, ଏ ମାଟି ପଞ୍ଚସଖାଙ୍କ ମାଟି, ପଞ୍ଚସଖାଙ୍କ ମାଟିରୁ ଗୋଟେ ଦାୟଦ ପୁତ୍ର ଯେଉଁଭଳି ଭାବେ ଭାରତବର୍ଷର ସେବା କରିକି ନିଜକୁ ହୁତାତ୍ମା ପରିଣତ କରିଛନ୍ତି, ସେ ବଳିଦାନୀ ହୋଇଛନ୍ତି, ତାଙ୍କୁ ଆଜି ଆମେ କୋଟି କୋଟି ନମନ କରୁଛୁ। ତାଙ୍କର ଗର୍ବ ଗୌରବ 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁଭଳି ଭାବେ ଗୌରବର ବିଷୟ, ସେହିଭଳି ଭାବେ ଦୁଃଖର ବିଷୟ ବି। ଆମେ ଆମର ନିଜ ଭାଇ ଶହୀଦ ଦେବାଶିଷ ବିଶ୍ୱାଳଙ୍କୁ ହରେଇଥିଲୁ, ଆଜି ତାଙ୍କର ଏକାଦଶ କ୍ରିୟା ଚାଲିଛି। ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ପାଇଁ ଏଠି ଆଜି ଉପସ୍ଥିତ ଅଛୁ, ଅଳଗୁମର ଖଣ୍ଡାଜ ସାହି ଗ୍ରାମରେ। ଆଉ ଆମେ ସମସ୍ତେ ଆଜି ନିଶବ୍ଦ, ଶବ୍ଦ ନାହିଁ ଆମ ପାଖରେ, କେଉଁଭଳି ଭାବେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବୁ। ମାତ୍ର ବର୍ଷେ ବି ହୋଇନଥିଲା ବିବାହଘର, ଆପଣ ଭାବିକି ଦେଖନ୍ତୁ କେତେ କଷ୍ଟକର କଥା। ସେହିଦିନ ଅକ୍ଷୟ ତୃତୀୟା ଥିଲା, ଯେଉଁଦିନ ତାଙ୍କର ପାର୍ଥିବ ଶରୀର ତାଙ୍କ ଘରକୁ ଆସିଥିଲା, ଆଉ ସେହିଦିନ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। 3 ମାସର ଛାନ କୁନି ଝିଅଟି, ତାଙ୍କ ଧର୍ମପତ୍ନୀଙ୍କୁ ସେଦିନ ମୁଁ ଦେଖିଲି, ତାଙ୍କର ବାପାଙ୍କୁ ଦେଖିଲି, ତାଙ୍କ ମାଆଙ୍କୁ ଦେଖିଲି, କି ଦୁଃଖ କି କୋହ, କିନ୍ତୁ ଆମ ସମସ୍ତଙ୍କ ପାଇଁ ଦୁଃଖ ସହିତ ଗୋଟେ ଗୌରବର ବିଷୟ କି ଜଣେ ଏ ପବିତ୍ର ସତ୍ୟବାଦୀ ମାଟିରୁ, ଏ ମାଟି ପଞ୍ଚସଖାଙ୍କ ମାଟି, ପଞ୍ଚସଖାଙ୍କ ମାଟିରୁ ଗୋଟେ ଦାୟଦ ପୁତ୍ର ଯେଉଁଭଳି ଭାବେ ଭାରତବର୍ଷର ସେବା କରିକି ନିଜକୁ ହୁତାତ୍ମା ପରିଣତ କରିଛନ୍ତି, ସେ ବଳିଦାନୀ ହୋଇଛନ୍ତି, ତାଙ୍କୁ ଆଜି ଆମେ କୋଟି କୋଟି ନମନ କରୁଛୁ। ଏଇଭଳି ଭାବେ ଆମେ ସମସ୍ତେ ତାଙ୍କଠୁ ପ୍ରେରଣା ନେବୁ, ଦେଶ ସେବା କରିବୁ।